ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ରାଜ୍ୟ ସରକାର ଯାହା ତ ଦୁର୍ନୀତି ଭ୍ରଷ୍ଟାଚାର ସାରା ଓଡ଼ିଶାରେ ଲାଗି ରହିଛି, ଆଉ ଏଇ ଦେଖନ୍ତୁ, ଏଇ ପାଚିକା ହେଲେ, ଅଙ୍ଗନବାଡ଼ି ହେଲେ, PMS ହେଲେ, ଏଇମାନଙ୍କର ଦୀର୍ଘ ଦିନ ହେଲା ବହୁତ ଦାବି ରହିଆସିଛି, କିନ୍ତୁ ସରକାର ଶୁଣୁନାହାନ୍ତି। ସେମାନଙ୍କୁ ନିର୍ବାଚନ ବେଳେ ହେଲା, ଅନ୍ୟାନ୍ୟ ସବୁବେଳେ ସେମାନଙ୍କୁ କାର୍ଯ୍ୟରେ ଲଗାଉଛନ୍ତି, ବିଭିନ୍ନ ଗଣନାରେ ସେମାନଙ୍କୁ ଲଗାଉଛନ୍ତି, କିନ୍ତୁ ସେମାନଙ୍କର ସାମାନ୍ୟ ସାଧାରଣରୁ ସାଧାରଣ ଆବଶ୍ୟକତା ଗୁଡ଼ିକ ଯେଉଁ ରହିଛି, ସେ ଆବଶ୍ୟକତାକୁ ସେ ପୂରଣ କରୁନାହାନ୍ତି। ସେଇଥିପାଇଁ ସେମାନେ ଆଜି ଏଇ ଯେଉଁ ଧାରଣା ଦେଇଛନ୍ତି, ମୁଁ ଏଇ PMS, ଅଙ୍ଗନବାଡ଼ି, ପାଚିକାଇ ସମସ୍ତଙ୍କୁ ସାଥ ଦେଇଛି। ଆଜି ଦେଖନ୍ତୁ, ବାରମ୍ବାର ଏମାନେ ଧାରଣାରେ ବସୁଛନ୍ତି। ଏଇ ଲୋୟର PMGରେ ଆଗରୁ ମଧ୍ୟ ଅଙ୍ଗନବାଡ଼ି, ପାଚିକା ଆଉ PMSର କାର୍ଯ୍ୟକର୍ତ୍ତାମାନେ ବସିଥିବା ମୁଁ ଏମାନଙ୍କୁ ସେତେବେଳେ ମଧ୍ୟ ସାଥ ଦେଇଥିଲି। ଆମେ ବିଭିନ୍ନ ଦାବି ରଖୁଛୁ ସରକାରଙ୍କ ସାମ୍ନାରେ ସବୁବେଳେ, କିନ୍ତୁ ସରକାର ଶୁଣୁନାହାନ୍ତି। ଯଦି ସେମାନଙ୍କର ଆବଶ୍ୟକତାଟାକୁ ପୂରଣ କରିବେ ନାହିଁ, ସେମାନେ ଚଳିବେ କେମିତି? ସେମାନଙ୍କୁ କେବଳ ତୁମେ ବ୍ୟବହାର କରୁଛ, ନିଜର କାର୍ଯ୍ୟକ୍ରମ ଗୁଡ଼ାକରେ ଲଗାଉଛ, କିନ୍ତୁ ଦେଖିଲା ବେଳକୁ ତାଙ୍କର କୌଣସି କଥାକୁ ସେମାନେ ବୁଝୁନାହାନ୍ତି। ଦେଖନ୍ତୁ, ଏଇ ଯେଉଁ ଗୋଟେ ସ୍କୁଟି ଯୋଜନା କରୁଛନ୍ତି, ଦୁନିଆ ପ୍ରକାର ଯେଉଁ ଯୋଜନା ସେ କରୁଛନ୍ତି, ଏ ଯୋଜନା ତାଙ୍କର ଯାହା ଆବଶ୍ୟକ ସେଇଟା ପୂରଣ କରିଦିଅନ୍ତୁ ନା। ଏଇ ସ୍କୁଟି ଯୋଜନା କରିକି ତାଙ୍କ ଉପରେ ବୋଝ ଉପରେ ନଳିତା ବିଡ଼ା ଦେଲା ପରିକା କାମ ଏଇଟା, ତାଙ୍କରି ମୁଣ୍ଡରେ ହିଁ ଲୋନ୍ଟାକୁ ପକାଇ ଦିଆଯାଉଛି, ଆଉ ସେଇମାନେ ଭଲରେ ଚଲେଇ ବି ଶିଖିନାହାନ୍ତି। ଝିଅମାନେ ଦେଖନ୍ତୁ ବହୁତ ଦୁର୍ଘଟଣାର ସାମ୍ନା ବି କରୁଛନ୍ତି। ତ ଏଇ ଯେଉଁଟା ଆବଶ୍ୟକ ନାହିଁ ସେଇଗୁଡ଼ାକ ଯୋଜନା କରିକି ଯେଉଁ ଗୋଟେ କେବଳ ଭୋଟ ହାତେଇବା ପାଇଁକି ଏସବୁ ପ୍ରଲୋଭନ ଦେଖାଉଛନ୍ତି ସରକାର। ଆଉ ସେମାନଙ୍କର ଯାହା ଦରକାର ଅଛି, ଯେଉଁ ଦାବି ଅଛି, ସେ ଦାବିକୁ ପ୍ରଥମେ ପୂରଣ କରନ୍ତୁ।